ପର୍ଯ୍ୟଟନ ମହୋତ୍ସବ ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲାର ସଦର ବ୍ଲକ ଅନ୍ତର୍ଗତ ବିଡ଼ିଘାଟ ଧବଳେଶ୍ୱର ବାବା ମନ୍ଦିର ସମ୍ମୁଖରେ ଭକ୍ତିର ସ୍ୱର ସଂକୀର୍ତ୍ତନ ମହୋତ୍ସବ ଅନୁଷ୍ଠିତ ହୋଇଛି। ସଦର ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ବ୍ଲକ କଳାକାର ସଂଘର ସଭାପତି ଗୋଲାପ ବାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସଦର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସରିତା ବାଗ ଯୋଗଦେଇ ରାଧାକୃଷ୍ଣଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଗାୟକ ଗାୟିକା ଓ ବାହକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ବ୍ଲକ ଅଞ୍ଚଳର ସଂକୀର୍ତ୍ତନ ଦଳମାନେ ଯୋଗଦେଇ ନିଜ ନିଜ ସଂକୀର୍ତ୍ତନ ପ୍ରଦର୍ଶିତ କରିଥିଲେ। କାର୍ଯ୍ୟକ୍ରମକୁ କୀର୍ତ୍ତନ ଗାୟକ ଭକ୍ତବନ୍ଧୁ ପ୍ରଧାନ ପରିଚାଳନା କରିଥିଲେ। ଏହି କୀର୍ତ୍ତନ ମହୋତ୍ସବ ବଲାଙ୍ଗୀର ଜିଲ୍ଲାରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଛି। ଏହି ଆୟୋଜନର ଉଦ୍ଦେଶ୍ୟ ଉପରେ ଆୟୋଜକ କମିଟିର ଆବାହକ ତଥା ବ୍ଲକ କଳାକାର ସଂଘର ଉପସଭାପତି ଶ୍ରୀ ବାଗ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଛନ୍ତି। କୀର୍ତ୍ତନ ଧାରାକୁ ବଜାୟ ରଖବାର ଲାଗି ଆମେ ବଲାଙ୍ଗୀର ଜିଲ୍ଲାର କିଛି ବନ୍ଧୁ ଏ ସମ୍ପର୍କରେ କଥା ହେଇଥିଲୁ। ବିଶେଷ କରି ଭକ୍ତ ବାବୁ ଆମର ବରକାନୀର ଯେ ଗାହକ ଅଛନ୍ତି ସେ କୀର୍ତ୍ତନ ଶିଖଉଛନ୍, ମୁର୍ସିଂର ବ୍ୟକ୍ତି ଅଛନ୍ତି ସେ ଆମର ଭାଇ। ଆମେ ଅନେକ ସମୟରେ ତାଙ୍କ ସାଙ୍ଗେ ମିଶିକରି ଏ କଥା ଦିନେ ଆଲୋଚନା କରିଥିଲୁ, କାହିଁକି ଆମର ବଲାଙ୍ଗୀର ଜିଲ୍ଲାରେ ସମ୍ଭବ ନେଇ ହେଇପାରବା। ଆମେ ହୁଏତ ଏତେ ପ୍ରତିଷ୍ଠିତ କଳାକାର ନେଇ ଥାଇପାରୁ କିମ୍ବା ଏତେ ନାଁ କରା କଳାକାର ନେଇ ଥାଇପାରୁ, କିନ୍ତୁ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଏଇଟାକି ଆମେ ଯଦି ପ୍ରୋତ୍ସାହନ ଦେଲେ ଆଗକେ ଆହୁରି ବଢ଼ବା। ବଲାଙ୍ଗୀରରୁ ବ୍ୟୁରୋ ରିପୋର୍ଟ ଇପି ନ୍ୟୁଜ।